घरे हाँ बस हाँ अरे मु पहुँची जी हैला हाँ आउ सब भलो घर से भलो चंदी बहुत सब ठीक है आउ तो भाई अमर जीती भाई तार बाहर के भी करियो आरो वर्ष हाँ देवो थाला पर तापर वर्ष दोरो खराब लोकटा किए बे बुड़ी शोई भाई ओ भाई बहुत जोर निद रात अधर कौन ड्यूटी फ्यूटी कर भाई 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 पेशेंट फेसेंट नहीं आस कि हॉस्पिटल को सोई पड़ भाई ओ भाई ଶୁଣୁ ନାହିଁ କ'ଣ ମୁଁ ତ ଗଭୀର ନିଦ ହେଇଯାଇଛି ବୋଧେ ଏପଟେ ଗୋଡ଼ ଏପଟ ବି ଗୋଡ଼ ଏପଟେ ଖାଲି ପାଦ ସେପଟେ ଜୋତା ଏ ଆକ୍ସିଡେଣ୍ଟ ଯୋଉ ଭଳିଆ ହଉଛି ଏବେ ଏ ବୋଉ ପ୍ରଭୁ ଦୁଃଖ କ'ଣ କରିବି ଯାହାଫଳରେ ଏତେ ସହଜପତି ହେ ପ୍ରଭୁ ହନୁମାନେ ମୋର ରକ୍ଷା କର ମୁଁ ଯାଉଛି ବାବୁଲାଇ ଏ ବାବୁଲାଇ ଡରୁଛୁ କି ଡର ନାମ ମୁଁ ବା ବାବୁଲାଇ କିଏ ବାବୁଲା ହଁ ହଁ ମୁଁ ବାବୁଲା ଭୂତ ବି ମୋ ନାଁ ଜାଣିଛି ଆରେ କି କଥା କହୁଛ ବାବୁଲାଇ ମୁଁ କ'ଣ ତମ ନାଁ ଜାଣିନି ଏ ଭୂତ ଭାଇ ତୁ ସତ କହିଲେ ତୁ ଭୂତ ନା ତୁ ଲୋକ ଆରେ ମୁଁ ଲୋକଙ୍କ ସହିତ ବି ଅଛି ଭୂତଙ୍କ ସହିତ ବି ଅଛି ମୋର ବିଶ୍ୱାସ ହେଇଗଲା ଏ ଭାଇ ଏଇଟା ମୁଁ ସତ ଭୂତ ନେବି ପ୍ରଭୁ ଏ ବାବୁଲାଇ ହୋଇବେ କଟା କୁନା ତୁ ହଁ ଭଗବାନ ମୋ ପ୍ରାଣ ଭାଇ ନା ଉଡି ଯାଇଥାନ୍ତା ରେ ଜୋତାଟା ଗୋଡ଼ରେ ପିନ୍ଧିକି ପିନ୍ଧିବା କଥା ତୁ ହାତରେ କଣ ଧରିକି ବସିଯିବି ଚୋରି ହେଇଯିବ ତ ମୁଣ୍ଡରେ ତୁ ଏମିତି ଅବଳାଟାରେ ଆସିକି କ'ଣ ଶୋଇଯିବେ ହଁ ତୋର କ'ଣ ଘରଦ୍ୱାର ନାହିଁ ଏ ତୁ ତ ସେ ପୋଷ୍ଟମାର୍ଟମ ରୁମ୍ରେ ଶୋଇବା କଥା ତୁ ଏଠି ଆସିକି କ'ଣ ଶୋଇଯିବି ଏ ପିଞ୍ଜିଟା ଗୋଟେ ମଣିଷ ଭଲରେ ଆସିକି ବସୁଥିଲା ଏଠି ଆଉ ବସି ହବନି ପୁରା ମାରା ହେଇଗଲା ଦେଖ କ'ଣଟା ମାରା ହେଇଗଲା ନା ବା କ'ଣଟା ମାରା ହେଇଗଲା ଆରେ ଟିକେ ପିଣ୍ଡିଟା ଉପରେ ଶୋଇପଡ଼ିଥିଲି ତାହେଲେ ମାରା ହେଇଗଲା ସେ ଏ ଶୁଣ ବେଶୀ କଥାବାର୍ତ୍ତା କରିବୁନି ଏଠୁ ଯିବା ପୂର୍ବରୁ ଏଠି ଫିନାଇଲ ନିମାଇଲ ସବୁ ଦେଇକି ସଫା ଫଫା କରି ଗଙ୍ଗା ଜଳ ଛିଞ୍ଚିକି ଯିବୁ ବୁଝିପାରିଲୁ ହେଲା ଯେତିକି କହିଲି ସେତିକି କରିବୁ ନହେଲେ ଚିହ୍ନିବୁ ମୋତେ ଭଲରେ ଆଉ କ'ଣ କରିବି ନା ଗଙ୍ଗା ଜଳ ଆଣି ଛିଞ୍ଚିବି ରେ ତୁ ଯେଉଁ ଭଳିଆ ଅପବିତ୍ର ମେଛ ଅଳିଆ ହଁ ଏଠି ଯଦି ଗଙ୍ଗା ଜଳ ବୁହାଇ ବି ଦିଆଯାଏ ଏ ଜାଗା ଆଉ ପବିତ୍ର ହବ ନାହିଁ ହେଲା ମୁଁ ମେଛ ମୁଁ ଅପରିଷ୍କାର ତମେ ସବୁ ଭାରି ଭଲ ଆମେ ପୁରା ଧୁଆ ମୂଳା ସପାଟି ଦେଖ ବାବୁଲାଇ ତୁ ନିଜେ ହଉଛୁ ଅଳିଆ ଆଉ ମତେ କ'ଣ କହୁଛୁ ମେଛ କଟାକୁ ନ
କ'ଣ କହିଲୁ? ନା ନା କ'ଣ କହିଲୁ? ଆରେ ମୋ ଠି ଅଳିଆ ଲାଗିଛି, ମୁଁ ଅପରିଷ୍କାର। ଆଉ ଆଇଲୁ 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 ପାଖକୁ ଆଇଲୁ ଆଙ୍କଲୁ ଆଙ୍କଲୁ ନିଶାର ଅଛୁ ଆଉ ଭଣ ଭଣିଆ କି ଗନ୍ଧ ହେଉଛୁ ଯାହା ପାଇଲେ କହିଯାଉଛୁ ଛି ସକାଳଠାରୁ ମାନେ ଭାଇ ଉଦୁଦିଆ ଖରାଟରେ କେମିତି ମୋ ଭଳିଆ ଭଦ୍ର ଲୋକ ତୁ କ'ଣ ନହେଲେ ଏଭଳିଆ ଅଭଦ୍ର କଥାବାର୍ତ୍ତା କରିଥାନ୍ତୁ ମାଲା ପିଇ ଦେଇଛ ଆଉ କହିଲା କ'ଣ ମୁଁ ଅଳିଆ ଏ ଆମଠି ଅଳିଆ ରେ ଆରେ ତମେ କ'ଣ ଏକା ତମ ମୂଳଠୁ ଅଗ ଯାଏ ସରକାରୀ ଦଳ ଯେତିକ ସବୁ ତକ ହେଲେ ଅଳିଆ ହେଲା ଆଉ ତମେ ଯେଉଁ ମୋତେ କହୁଛ ଗଙ୍ଗା ଜଳ ଆଣି ଢାଳିଦେବି ଆରେ ତମେମାନେ ଏତେ ଅଳିଆ ଯଦି ନାସିକି ଯାଇ ତମେ ଗଙ୍ଗା ଜଳରେ ବୁଡ଼ିକି ମାସ ଯାଇ ବି ରହିବ ତାପରେ ବି ତମ ଅଳିଆ ସୁଧୁରିବ ନାହିଁ ବୁଝିପାରିଲ ରେ କୁନା ସେମିତି କଥାବାର୍ତ୍ତା କରିପାରିବୁନି ହେ ରେ ଆମେ କ'ଣ ଅପବିତ୍ର ଆମେ କ'ଣ ଅଳିଆ ହେ ଦେଖ ବାବୁଲାଇ ତମେ ଏ କଟା କୁନାକୁ ଯାହା କହୁଛ କୁହ ହେଲେ ଭିତରେ ସିଏ ଜମା ସେଭଳିଆ ନୁହଁ ନା ଦେଖ ଆମେ ଦେଖାଯିବାକୁ ସିନା ଏମିତି ହେଲେ ଭିତରେ ଭିତରେ ପୁରା ସଫା ସ୍ୱଚ୍ଛ ହଁ ତମ ଭଳିଆ ନୁହଁ ବା ଆଉ ତମ ସରକାରୀ ଦଳର ଲୋକ ଆମେ ଯେମିତି ସଫା ସିଏ ସେମିତି ଓଳିଆ ତାଙ୍କ ଉପରଟା ଖାଲି ଚିକଣ ଆଉ ଭିତର ମାନେ ପୋକ ସାଲୁ ବାଲୁ ହେତେ ଏମିତି ସରି ଯାଇଛି ଆଉ ସେମିତି କ'ଣ କଥାବାର୍ତ୍ତା କରୁଛୁ ହଁ ପୋକ ବନ୍ଧ ହେଉଥିବ ଭାରି ତ କହୁଛ ରେ ରାଗିଲ ନା କ'ଣ ନନ ପାନ ଖଣ୍ଡେ ଖା କାଇଁ ରାଗୁ ଯୋଗୁନି ଏଇଠି କଥାରେ ତୋଠୁ ମୁଁ ପାନ ଖାଇବି ନା ନା ତୋଠୁ ମୁଁ ପାନ ଖାଇବି ହଁ ତୋ ଭଳିଆ କ'ଣ ସେଇଠୁ ମୁଁ ପୁଣି ପାନ ଖାଇବି ଆଉ କ'ଣ ଖାଇବନି ତ ନା ଖାଇବିନି ଆଉ ମୁଁ ବି ଯାଚି ନଥାନ୍ତି ମୋ କାଲି ରାତିରେ ଏତେ ଖଣ୍ଡେ ମିଳିଥିଲା ଆଉ ବଳିଛି ସେଇ ଲାଗି ଯାଚୁଥିଲି ନହେଲେ କାଇଁ ମୁଁ ଦେଉଥାନ୍ତି କ'ଣ କହିଲୁ କ'ଣ କହିଲୁ କାଲି ରାତିରେ ମିଳିଥିଲା ହଁ ଇବେ କଟାକଟି କଲାବେଳକୁ ଯେଉଁ ଲୋକମାନେ ପାନ ଯାଚନ୍ତି ସେ ପାନ ହଁ ଆଉ ରାତିରେ କାଟିବାକୁ କହିଥିଲେ ତ ସେଇଥିଲାଗି ପାନ ଦେଇଥିଲେ ହଁ ରାତିରେ ରାତିରେ କାଲି ପୋଷ୍ଟମର୍ଟମ୍ କରୁଥିଲୁ କାଇଁ କ'ଣ ଅସୁବିଧା ଲାଗି ଏରେ ଇଏ ରାତିରେ ବା ପୋଷ୍ଟମର୍ଟମ୍ ହୁଏନି କାଇଁ ମନ୍ତ୍ରୀଙ୍କ ରୋଷେଇଆର ପୋଷ୍ଟମର୍ଟମ୍ ରାତିରେ ହେବ ହେଲେ ଅଲଗା ଲୋକଙ୍କର ମଡ଼ା ବାସି ହେବ ପଛେ ରାତିରେ ପୋଷ୍ଟମର୍ଟମ୍ ହେଇପାରିବ ନାହିଁ ବୁଝିପାରୁଛ ମନ୍ତ୍ରୀଙ୍କ ପାଇଁ ଗୋଟାଏ ନିୟମ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟା ନିୟମ ଆଉ ପୁଣି ଏଇଠି ଅନା ଦୀର୍ଘ 22 ବର୍ଷ ହେଲାଣି ଆମେ ଶାସନ କରିଆସିଛୁ ବୁଝିପାରିଲୁ ଆଗାମୀ ଆହୁରି 22 ବର୍ଷ ଶାସନ କରିବୁ ଇରେ ପ୍ରଶାସନ ଆମ ହାତରେ ଶାସନ ବି ଆମ ହାତରେ ହେଲା ଯାହା କିଛି ହେବ ସବୁ ଆମ ମର୍ଜିରେ ହେବ ହେଲା କାହିଁ ମନ୍ତ୍ରୀ ନବ ଦାସ କାହିଁ ନବ ବାରିକ ଏଇଠି ଅନା ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ଏକଦମ ଖାସମ ଖାସ ଟୋକା ବାବୁଲା ଏଇ ଭାଉ ଆଗକୁ ରହିଲେ ହେଲା ଆରେ କଟାକୁ ନା କ'ଣ କହିଲୁ ନା ନା କ'ଣ କହିଲୁ ତୁ ଭାଉ ଖାଉଛୁ ହଁ ଭାଉ ଖାଉଛୁ ଦୀର୍ଘ 22 ବର୍ଷ ହେଲାଣି ଆମେ ଶାସନ କରୁଛୁ ଆଉ ଭାଉ ଖାଇବୁନି ଆଉ କ'ଣ ଛତୁଟା ଖାଇବୁ ନାଇଁ ତମେ ଆଉ କ'ଣ ସେ ଆଗ ଭଳିଆ ଅଣ୍ଡା ଛତୁଆ ଗହମ ଚାଉଳ ଏଗୁଡ଼ା ଖାଇଲେ ତମ ପେଟ କ'ଣ ଆଉ ପୁରୁଛି ନା ତମର ଏବେ କେତେ କ'ଣ ନୂଆ ବାଟ ବାହାରିଲେ ତମେ ଆଉ ଅଛ ସେଇ ପଛରେ ମାନ ମାନ ଭଲ ଆରେ ମାନ ଆମେ ଏବେ ସବୁ କ'ଣ ଖାଉଛୁ ସେଇଟା ତୁ ଭଲ ଭାବରେ ମାନ ଆଉ ଆମ ଷ୍ଟାଣ୍ଡାର୍ଡ କ'ଣ ସେଇଟା ବି ମାନ ତମର ଷ୍ଟାଣ୍ଡାର୍ଡ ବହୁତ ବଢ଼ିଲାଣି ଏବେ ତ ମାନେ ତମ ଦଳର ନେତାମାନଙ୍କର ଦୁଇଟା ଜିନିଷ ଖାଇବାକୁ ଭାରି ଇଚ୍ଛା କ'ଣ ଜାଣିନୁ ଏ ପର୍ଯ୍ୟନ୍ତ ଆରେ କିଛି ଲୋକ ଅଛନ୍ତି ତମରି ଦଳରେ ସେମାନେ କଞ୍ଚା ମାଂସ ଖାଇବାକୁ ପସନ୍ଦ କରୁଛନ୍ତି ଆଉ କିଛି ଜଣ ଅଛନ୍ତି ଗରିବ ଲୋକଙ୍କ ରକ୍ତ ଶୋଷିବାକୁ ଭାରି ଭଲ ପାଉଛନ୍ତି ହଁ ସତ କଥା ଆଉ ଶୁଣୁ ତୁ ରାତିରେ କଟାକଟି କରୁଛୁ ମୁଁ ପୁରା ଦିନରେ କାଟିଦେବି ତତେ ବୁଝିଲୁ ଥାଉ ଥାଉ ବାବୁଲାଇ ଥାଉ ଆଉ ଜମା ରାଗ ନା ନହେଲେ ପ୍ରେସର ଉଠିଯିବ କାଇଁ ରାଗୁଛୁ କହିଲୁ ନା ରାଗ ତୁ ତ ପ୍ରେସର ଉଠିଲା ଭଳିଆ କଥାବାର୍ତ୍ତା କରୁଛୁ ନା
ରାଗିବିନି କେମିତି? ଆଚ୍ଛା ଯୋଉ ବାବୁଲାଇ ରାଗ ନା ଜମା, ଆମ କଥାଟା କେଉଁଠି ଥିଲା ସେଇଟା ଖାଲି ଭାବ। ଆମେ ସେଇ କଥାକୁ ପଳେଇବା, କାଇଁ ଅଯଥା ରାଗିବୁ କ'ଣ, ମୂଳ କଥାକୁ ପଳେଇ ଆସିବା। ଆରେ ତମେ ଯୋଉ ପିଣ୍ଡିରେ ଡେଲି ବସ, ମୁଁ ସେଇ ପିଣ୍ଡିରେ ଆଜି ଟିକେ ଶୋଇପଡ଼ିଥିଲି, ବାସ ଏଇଆ ତ କଥା ନା ଆଉ କ'ଣ ଅଛି? ଆରେ ମୋତେ ଗୋଟେ କଥା କହ, ତୁ ଏଇଠି କ'ଣ ପାଇଁକା ଶୋଇଥିଲୁ? ହଁ କହିଲି ପରା, ରାତିରେ ଯାଇଥିଲି ଶବ କାଟୁଥିଲି, ଅନିଦ୍ରା ହେଇଥିଲି, ଆସିଲି ଶୋଇପଡ଼ିଲି, ଆଉ ପୁଣି କ'ଣ କହିଲି? ଆରେ ତୁ ରାତିରେ କାଇଁ କାଟିଲୁ, ତୁ ଦିନରେ କାଟିଲୁନି, ତତେ କିଏ ମନା କରିଥିଲା ନା କ'ଣ? ଆରେ ଦେଖ ମୋ କାହାକୁ ବୁଝେଇବ ଦେଖ। ଆରେ ତମରି ମନ୍ତ୍ରୀଙ୍କ ପ୍ରେସର, ରାତାରାତି କାଟ, ବାଧ୍ୟ ହେଇ କାଟିଲି, ଆଉ ମୋ ପାଖରେ ବାଟ କାଇଁ? ଚୁପ୍ ଚୁପ୍ ଚୁପ୍, ନିଜ କଥା ତ କହୁନୁ, ଆମ ମନ୍ତ୍ରୀ କ'ଣ କଂସେଇ? ହଁ ଆରେ ଇଏ କାମ ତ ତୁ କଲୁ, ପୋଲିସ ତ ତା ବାଟରେ ତା କାମ କଲା, ମେଡ଼ିକାଲ ତ ତା କ୍ରାଇଟେରିଆରେ କାମ କଲା, ଏଥିରେ ଆମର କ'ଣ ଭୁଲ ରହିଲା? ଆମ ମନ୍ତ୍ରୀ କ'ଣ ଭୁଲ ରହିଲା? ଭୁଲ କେଉଁଠି ରହିଲା ଏଇଆ ପଚାରୁଛୁ ତ? ଆରେ ସେ କଥା ସମସ୍ତେ ଜାଣିଛନ୍ତି, ଭୁଲ କେଉଁଠି ଅଛି। ତାପରେ ବି ଲୋକମାନେ ଖାଲି ଏତିକି ଜାଣିବାକୁ ଚାହୁଁଛନ୍ତି ଯେ ଏ ଭୁଲଟାକୁ ଲୁଚେଇବାକୁ ଯାଇ ମନ୍ତ୍ରୀ ତାଙ୍କର କେଉଁ ବିରାଟ ବଡ଼ ଭୁଲଟାକୁ ଲୁଚେଇବାକୁ ଚାହୁଁଛନ୍ତି, ବାସ ଆଉ କିଛି ନା, ଏତିକି ତ। ଭୁଲଟା ଅଛି, ଭୁଲଟା ଅଛି ନା କଚୁଟା ଅଛି? ପିଲାଟା ଟେନସନ୍ରେ ଆସିଲା, ରସି ଦେଇଦେଲା, ସେଥିରେ କ'ଣ ହେଇଗଲା? ଆଜ୍ଞା ଆପଣଙ୍କର କିଛି ଭୁଲ ନାହିଁ। ଆଚ୍ଛା ସେ ଯେଉଁ ରସି ଦେଇଦେଲା, ସେ ଫଟୋଟା ଟିକେ ଦେଖାଉନ। ଛାଡ଼, ତମେ ଦେଖେଇ ପାରିବନି, ମୁଁ ଜାଣିଛି ଭଲସେ। ଆଚ୍ଛା ତମ ଦଳ କାଇଁ ଦେଖଉନ? ଆରେ ପୁଣି ବାରମ୍ବାର ଦଳ ଦଳ ହଉଛୁ, ହଁ ଏ ଦଳ ଫଟୋ ଉଠେଇବ, ହଁ ଦଳ ଫଟୋ ଉଠେଇବ କି? କଥାବାର୍ତ୍ତା କରୁଛୁ, ସେ ଫଟୋ କିଏ ଉଠେଇବ? ହଁ କିଏ ଉଠେଇବ ସେ କଥା ମତେ କାଇଁ ପଚାରୁଛୁ? ଯିଏ ମେଡ଼ିକାଲକୁ ନେଇକି ଯାଇଥିଲା ପିଲାଟା ଆଗେ କେମିତି ବଞ୍ଚିଯାଉ, ସେଇଥିପାଇଁକା ତାକୁ ହସ୍ପିଟାଲ ନିଆଗଲା। ଆଉ ଫଟୋଟା କ'ଣ ଉଠେଇବା ନିହାତି ଆଗେ ଦରକାର ଥିଲା ନା? ପିଲାର ଜୀବନଟା ଆଗେ ଦରକାର ଥିଲା। ଓ ହୋ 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 ମନ୍ତ୍ରୀଙ୍କ ଘର କଥା ପରା, ଏଠି ଆଇନି ଟିକେ ଅଲଗା ବାଟରେ ଯାଏ ନା। ଦେଖ ଦେଖେ, ମନ୍ତ୍ରୀ ଏ ମ୍ୟାଟରରେ ପଶିବା ପାଇଁ ଚାହୁଁନାହାନ୍ତି, ସିଏ କହିଦେଇଛନ୍ତି ଆଇନି ତା ବାଟରେ ଯିବ, ବୁଝିପାରିଲୁ? ଆଚ୍ଛା ବାବୁଲାଇ, ମନ୍ତ୍ରୀ ପଶିବାକୁ ଚାହୁଁନାହାନ୍ତି ନା ଫସିବାକୁ ଚାହୁଁନାହାନ୍ତି? ମାନେ ଏ ଦୁଇଟା କଥା ଟିକେ ମୋତେ କ୍ଲିଅର କରି ବୁଝେଇ ଦେଉନ। ଆଉ ଆଇନ ତ ଏକଥା ହିଁ ଭଲସେ ଜାଣିଛି, ଯେହେତୁ ସରକାରୀ ଦଳୀୟ ନେତା ତ ଆଇନ କେଉଁ ବାଟ ଦେଇକି ଯିବ। ଆଉ ପୁଣି କହରେ ତୁ କ'ଣ କହିବାକୁ ଚାହୁଁଛୁ? ରେ କଟାକୁ ନା, କ'ଣ କହିବା ପାଇଁ ଚାହୁଁଛୁ? ଭଲସେ ପଚାର, ଭଲସେ ବୁଝୁ, ତାପରେ କଥାବାର୍ତ୍ତା କର ହେଲା। ମୁଁ କିଛି କହିବାକୁ ଚାହୁଁନି, ମୋର କେଉଁ କଥା ନବା ଦେବା ଅଛି କହନି। ସିଏ ଆସି କହିଲେ ରାତିରେ କାଟିବୁ, ମୁଁ କାଟିଦେଲି, ସିଏ କହିଥାନ୍ତି ରାତିରେ କାଟିବୁନି, ଭୋରୁ ଭୋରୁ ଆସି କାଟିବୁ, ମୁଁ କାଟିଦେଇଥାନ୍ତି। ମୋର କେଉଁଥରେ ନବା ଦେବା ଅଛି କହନି? ସେ କହିବେ କାଟ, କାଟିବି, ନ କାଟିବି, କାଟିବିନି, ସହିଲା। ଆଉ ପୁଣି କ'ଣ, କାଲି ସେମିତି ଜୋର ଜବରଦସ୍ତି କରି କହିଲେ ନାଇଁ ରାତିରେ କାଟେ, ରାତିରେ କାଟିଲି, ଅନିଦ୍ରା ହେଲି, ଏଇଠି ଆସି ଶୋଇପଡ଼ିଲି। ଆଉ ସେଇ କଥାକୁ ନେଇ କେତେ କଥା ଚାଲିଛି, ଭଲ କଥା ନୁହଁ। ଆଚ୍ଛା ମୁଁ ତ ଗୋଟେ କଥା କହିଲୁ, ତତେ ରାତିରେ ଶବ କାଟିବାକୁ କିଏ କହିଲା? କଟା କୁନାକୁ ଡାକ୍ତରଙ୍କ ଛଡ଼ା ଆଉ ଏକଥା କିଏ କହିପାରିବ? ଆଉ ଡାକ୍ତର ଯଦି ନ କହିଲେ ମୁଁ କ'ଣ କା କଥା ଶୁଣିବି ନା କାଟିବାକୁ ଯିବି ନା? ଆଚ୍ଛା ସେ ଡକ୍ଟର ନାଁଟା ମୋତେ ଟିକେ କହିଲୁ। ଆଚ୍ଛା ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ରୋଷେଇଆ ଲଳିତ, ତାକୁ ଯେଉଁ ଡାକ୍ତର କାଟିଥିଲେ ତାଙ୍କ ନାଁ ତମେ ଜାଣିଛ? କହୁନ, ମନେ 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 ପକେଇ କୁହ। ତା ନାଁଟା ଜାଣିବି ମୁଁ କ'ଣ କରିବି? ଆଉ ତୁ ଏ ଡାକ୍ତର ନାଁ ଜାଣିବି କ'ଣ କରିବି? ଶୁଣେ, ତୁ ଜମାରୁ ସେମିତି କଥାବାର୍ତ୍ତା କରିବୁନି, ବୁଝିପାରିଲୁ? ବହୁତ ଆଗ ଚାଲିବା କଥାବାର୍ତ୍ତା କରୁଛୁ ବସି, କାହିଁକି କରିବି ନାହିଁ? କାହିଁକି ନା, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳୀୟ ଟୋକା, ଓଡ଼ିଶାର ଖାସମ ଖାସ, ୱାନ୍ ପିସ୍ ଟୋକା ବାବୁଲା। ଛାଡ଼ ହେ, ଆରେ ଯିଏ ଯାହା କଲା, ଇଏ କଟାକୁନାର କ'ଣ ଗଲା? ହରେ କଟାକୁନା, ତୁ ବୁଝିଲୁ ପୁରା ଫୁଲ୍ ନିଶାରେ ଅଛୁ, କ'ଣ କହୁଛୁ କାହାକୁ କହୁଛୁ ତୁ ଏବେ କିଛି ବୁଝିପାରୁନୁ, ଯାହା ପାଇଲେ ଆବୁଡ଼ ତାବୁଡ଼ ଗପୁଛୁ ଆଉ। ନାଇଁ ଶୁଣ, ଲୋକମାନେ କୁହନ୍ତି ଏ କଟାକୁନା ଯେତେବେଳେ ନିଶାରେ ଥାଏ ସେତେବେଳେ ସିଏ ପୁରା ଭଦ୍ର ନମ୍ର, ହେଲେ ତମ ଦଳର ଲୋକମାନେ ତାଙ୍କ ନଜରିଆ ତ ପୁରା ଅଲଗା, କହିବି କାହାକୁ? ଆରେ କଟା କୁନା ନିଶାରେ ଥିଲେ ସବୁ କଥା ଠିକ୍ ଠିକ୍ କହିଲା। ହଁ ମ ଛାଡ଼, ମୁଁ ବି କାହାକୁ କହୁଛି। ଆରେ ତମ ସାର୍ଟିଫିକେଟ୍ ନେଇ ମୋର କେଉଁ ପ୍ରମୋସନ୍ ହେବାର ଅଛି? ମୁଁ କାଲି କାଟୁଥିଲି,
ଆଜି କାଟିଲି କାଲି ବି କାଟିବି। ଛାଡ଼ ତମ ସାର କଥା କିଛି ଲାଭ ବି ନାହିଁ। ମୁଁ ଚାଲି ହଁ ଯାହା ଦେଖାଯାଇଥିଲା ସବୁ କହିଦେଇଛି। ମୁଁ ଆସୁଛି। ଓହୋ ଏଇ ଏଡ଼ିଆ ପୁଣି କ ଚାଲି ଯାଉଛୁ କୁଆଡ଼େ? ଆଉ ସଫା କିଏ କରିବ? କିଏ କରିବ କି ଲୋକ ଇଏ ଯେ ଧୁଆଧୁଇ କାମଟା ତମ ଦଳୀୟ ଲୋକଙ୍କ ପାଇଁ ହେଉଛି ସବୁଠୁ ବଢ଼ିଆ କାମ। ଧୁଆଧୁଇ ହେଇ ଚୁପକିନା ବସି ପଡ଼ିବେ। ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ରୁହ, ଆରେ ଏତେ ଜଲ୍ଦି କ'ଣ ରାଗି ଯାଉଛ? ମୋ କଥା କ'ଣ ଶୁଣିଲେଣି? ମୋ କଥା ସବୁ ସରି ସାରିବ ତାପରେ ତମେ ରାଗିବ। ଏରେ କ'ଣ ତୋ କଥା? ନାଇଁ କ'ଣଟା ତୋ କଥା ମୁଁ ଶୁଣିବି, ତୁ ମୋତେ ଶୁଣେଇବୁ। ଏ କ'ଣଟା କହୁନ? ଆରେ କହୁ କହୁ ତ ସବୁ କହିସାରିବୁ, ଆଉ କ'ଣଟା ବାକି ରହିଲା ଯେ କହିବୁ? ଆରେ ଅସଲ କଥାଟା ଏଯାଏ କହିନି, ସେଇ କଥାଟା ଏବେ କହିବି। ହଉ କ। ଆଚ୍ଛା କଥା ଯାଇ ଝାରସୁଗୁଡ଼ାର, ଆମେ ଅଛି ଭୁବନେଶ୍ୱରର, ବୁଝିପାରୁଛୁ ନା ନାଇଁ? କଥାଟା କିଛି ବୁଝି ହେଉନି, ତମେ ଟିକେ ଖୋଲିକି କହୁନ। ମୁଁ କାହାକୁ କହିବି ମୋ କଥା କିଏ ଶୁଣିବ? କୁହନି କୁହ। ଶୁଣୁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ କିନ୍ତୁ ଏବେ ଗୋଟେ କାମ କର, ବାଲ୍ଟିଟେ ଆଣ, ଫିନାଇଲ୍ଟେ ଆଣ, ନିମାଇଲ୍ଟେ ଆଣ, ହେଲା, ବାଉଁଶ ଝାଡ଼ୁଟେ ଆଣ, ଏଟାକୁ ପୁରା ଭଲ ଭାବରେ ଧୋଇ ସାରିଲା ପରେ ତାପରେ ପାଣି ପୁଣି ଢାଳିବୁ, ଢାଳିକି ଗଙ୍ଗା ଜଳ ଛିଞ୍ଚିବୁ, ଛିଞ୍ଚିକି ପୁରା ଭଲ ଭାବରେ ପୋଛି ଦେଇକି ତୁ ତୋର ଯୁଆଡ଼େ ଯାଉଛୁ ଯା, ମୁଁ କିଛି କହିବି ନାହିଁ। କେତେ କଥା କହିଲାଣି ମୋ ଭାଇଟା, ପାନ ଖଣ୍ଡେ ଖାଉନି। ଚୁପ୍। ପାନ ତ ଦେଇଛି, ଏମିତି ରାଗିଆର କ'ଣ? ଆଚ୍ଛା ବାବୁଲାଇ, କ'ଣ ତମ ସ୍ୱାସ୍ଥ୍ୟମନ୍ତ୍ରୀ ବା ସିଏ କାହିଁକି ଧୋଇଦେଲେ କିଅ? କ'ଣ ଧୋଇଲେ କି? ଆଉ କ'ଣ ଧୋଇଦେଲେ ବୁଝିପାରୁନୁ ମ? ଆରେ ସେ ରୋଷେଇଆ ଲଳିତ ପାଇଁ ଯେଉଁ ତାକୁ ଧୋଇଦେଲେ ବା, ବୁଝିପାରୁନୁ ନା? ମାନେ ମାନେ ଧୋଇଦେଲେ ତଥାପି ବୁଝିପାରୁନୁ ନା? ଆରେ ଧୋଇଦେଲେ ମାନେ ଯେଉଁ ମାରିଦେଲେ, ମୁଁ ସେଇଟା ପଚାରୁ ସେତେବେଳୁ କ'ଣ ମ ମାପି ଦେବି କି? କ'ଣ ମାପିବ? ପ୍ରେସର। ମୋତେ ତ କାଇଁ ଲାଗୁଛି ପୁରା ଉପରକୁ ଉଠିଗଲାଣି। ଶୁଣ ଶୁଣ, ତୁ ଯେଉଁଭଳିଆ କଥାବାର୍ତ୍ତା କରୁଛୁ ହେଲା, ହାଇ ନହେଲେ ବି ହାଇ ହେଇଯାଉଛି, ବୁଝିପାରିଲୁ? ଆଜି ପର୍ଯ୍ୟନ୍ତ କୌଣସି ମିଡ଼ିଆବାଲାଙ୍କର ସାହସ ହେଇନି ମୋତେ ପଚାରିବା ପାଇଁ। ଆଉ ତୁ କାହା ଆଗରେ କ'ଣ କହୁଛୁ, କ'ଣ ପଚାରୁଛୁ ଟିକେ ଭାବି ଚିନ୍ତିକି କହରେ। ତୋ ଜୀବନ ପ୍ରତି ବୋଧେ ଭୟ ନାହିଁ ମୋତେ ଯାହା ଲାଗିଲାଣି। ତୁ ଜାଣିଛୁ କେଉଁଠି କାମ କରୁଛୁ? ମୋତେ କ'ଣ ଡରଉଛ? ଆରେ କଟା କୁନାକଡ଼ ମରିବାକୁ ଡରୁଛି? ଆରେ ଯେମିତି ସେ ଲଳିତର ବାପା ଆଉ ଭାଇ ଡରୁଛନ୍ତି ସେମିତି ମୋର ଡର ଭୟ ନାହିଁ। ନା ରେ, କିଏ କହିଲା ଡରୁଛନ୍ତି ସେମାନେ? ଆରେ ନହେଲେ ଆଉ କ'ଣ ସେମାନେ କହିଥାନ୍ତେ ଯେ ମୋ ପୁଅକୁ ଚାକିରି ବାକିରି ମିଳୁନଥିଲା, ସେ ଟିକେ ପ୍ରେସରରେ ଥିଲା, ସେଇଥିଲାଗି ଏଭଳିଆ କାଣ୍ଡ କରିଦେଲା। ତୋ ମନୁ ଏକଥା କିଏ କହିଲା? ଆରେ ଯେଉଁଟା ସତ କଥା ସିଏ ସେଇଟା କହିଲେ। ସତ କେଉଁଟା? ଲଳିତ ଆତ୍ମହତ୍ୟା କରିଛି। ଏଇଟା ମିଛ କଥା ପୁରା। ଆରେ ତା ବାପା ଯେତେବେଳେ କାହା ଉପରେ ଆଉ ଭରସା ତାର ପାଇଲାନି, ସେଇଥିପାଇଁ ଭଗବାନଙ୍କୁ ଆଶ୍ରା କରି ସବୁକିଛି ଛାଡ଼ିଲା। ହଇରେ ତୁ କ'ଣ କ୍ରାଇମ୍ ବ୍ରାଞ୍ଚ? ଆରେ ମୋର କ୍ରାଇମ୍ ବ୍ରାଞ୍ଚ ହବା ଦରକାର ନାହିଁ, କି ତମ ସରକାରଙ୍କ ପାଇଁ ମିଛ କହିବା ବି ଦରକାର ନାହିଁ। ନା ଛାଡ଼, ଆମେ ସିଆଡ଼କୁ ଇଆଡ଼କୁ କାହିଁ ଯାଉଛେ କହିଲ? ମୁଁ ତ ବୁଝିପାରୁ ନାହିଁ ସେ କଥା। ନା ଆଚ୍ଛା ତମ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ପୋଲିସ ଯେତିକି ରହିଲେ, ଆଉ ତାଙ୍କର ସେ ଯେଉଁ ମୂଳରେ ନାଇଁ ମୋ ଅଗେରେ ନାଇଁ କାଣ୍ଡରେ ଯେଉଁ ଜ୍ଞାନ ଥାଏ, ହଁ କାଣ୍ଡ ଜ୍ଞାନ କାଣ୍ଡ ଜ୍ଞାନ, ସେମାନଙ୍କର ସେତକ ବି ନାହିଁ। ଆରେ ବଡ଼ିଟା ନେଉଛ, ଭିଡ଼ିଓଟା କରିବ କି ଫଟୋଟା ଉଠେଇବ, କିଛି ନାହିଁ, ରାତି ଅଧିଆ ନେଇଗଲେ ପୋଷ୍ଟମର୍ଟମ କରିଦେଇ କାମ ସାରିଦେଲେ, ପୁରା ମିଳିମିଶି ପୁରା ଖେଳଟା କରୁଛ ଯାହା କୁହ। ଆଚ୍ଛା କିଏ ସବୁ ମିଳିମିଶି ଖେଳ କରିଛନ୍ତି ତୁ କହୁଛୁ? ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କ'ଣ ଗଣିବି କ'ଣ ଗଣିବି? ପଚାରିଲ ପରା କିଏ ସବୁ ଖେଳ କରୁଛନ୍ତି, ମୁଁ କହୁଛି କ'ଣ? ଆରେ ଗଣୁନ ଆଙ୍ଗୁଠିରେ କ'ଣ, ଜାଣିପାରିବନି, ଭୁଲିଯିବ ପୁଣି କହିବି ଏତିକି ହେଲା। ଗଣିଲ, ଏକରେ ସ୍ୱାସ୍ଥ୍ୟମନ୍ତ୍ରୀ, ଏକ ଦୁଇରେ ଜିଲ୍ଲାପାଳ, ହଁ ତିନିରେ ଏସ୍ପି, କେତେ ହେଲେ ତିନି ଜଣ, ଚାରିରେ ସିଡିଏମ୍ଓ, ପାଞ୍ଚରେ ଏଡିଏମ୍ଓ, ଛଅରେ
ଆଇଆଇସି କେତେ ହେଲେ ଛଅ ଜଣ ହେଲେ ଟି ଆଉ ସାତରେ ଡାକ୍ତର ଯିଏ ପୋଷ୍ଟ ମର୍ଟମ କଲେ ଆଉ ଆଠରେ ଆଠରେ ତମେ ମାନେ କଣ କହିବାକୁ ଚାହୁଁଛୁ ତୁ ଆରେ ମୁଁ ସେମିତି କିଛି କହିବାକୁ ଚାହୁଁନି ଦେଖ ରାଜ୍ୟରେ ହଜାର ହଜାର ଆତ୍ମହତ୍ୟା କେସ୍ ହେଉଛି ହେଲେ କହିଲ କୋଉ ଗୋଟାଏ କେସ୍ ରାତିରେ ପୋଷ୍ଟମର୍ଟମ ହେଇଥିବ ନା କୋଉ ଗୋଟାଏ ବି ହେଇନି ହେଲେ ତମ ମନ୍ତ୍ରୀଙ୍କର ରୋଷେଇଆ ଲଳିତ କେସ୍ ରାତି ଅଧରେ ପୋଷ୍ଟମର୍ଟମ ହେଲା କ'ଣ ପାଇଁ ହେଲା ମନ୍ତ୍ରୀଙ୍କ ଦୋଷ ଲୁଚେଇବା ପାଇଁ ଗୋଡ଼ଠୁ ମୁଣ୍ଡ ଯାଏ ମୁଣ୍ଡଠୁ ଗୋଡ଼ ଯାଏ ସମସ୍ତେ ଏ ଭିତରେ ସାମିଲ ଅଛ ସେମିତି କଥାବାର୍ତ୍ତା କରିବୁନି ଆଉ ମୁଁ କିଏ ଚିହ୍ନିଛୁ ପୁଣି ବୁଲିବାଲି ସେଇ ସେତିକି ଡାଇଲଗ ତ ମୋ ନାଁ ବାବୁଲା ଜେନା ମୋ ସରକାରୀ ଦଳୀୟ ଟୋକା ଏକ ନମ୍ବର ଟୋକା ମେନ୍ ଟୋକା ଏଇଗୁଡ଼ା ସବୁ ତ କହିବ ଆଉ କ'ଣ କହିବ ଆଉ ତୁ କ'ଣ କହିବୁ ମୁଁ ହେଲି କଟାକୁ ନା